ଶିଶୁମାନଙ୍କର ଗୃହଦୋଷ ପୀଡ଼ା ହେଲେ ସାଧାରଣତଃ ସେମାନେ କାନ୍ଦନ୍ତି, ଚିଲ୍ଲାନ୍ତି, ଅନ୍ୟମନସ୍କ ହୁଅନ୍ତି, ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦିଏ। ତା'ର ଉପାୟ ହେଲା ସର୍ବଶୁଦ୍ଧିକୁ ଏକ ଡେକ୍ଚିରେ ଜଳ ଫୁଲ୍ କରି ସ୍ନାନ କରାଇଲେ ଗୃହଦୋଷ ପୀଡ଼ା ଶାନ୍ତ ହୁଏ। ଶିଶୁ କିମ୍ବା ବଡ଼ ଲୋକମାନଙ୍କୁ କାମ ଦେବ। ନମ୍ବର 2 ଅରବିନ୍ଦା ସପ୍ 1 ରୁ 5 ବର୍ଷ ଶିଶୁ 2.5 ml ଲେଖାଏଁ ଦିନରେ 2 ଥର ଜଳ ସହିତ ସେବନ କରିପାରିବେ। 5 ରୁ 10 ବର୍ଷ ଶିଶୁ 10 ml ଲେଖାଏଁ 5 ml ଲେଖାଏଁ ଦିନରେ 2 ଥର ସେବନ କରିପାରିବେ। ଆଉ 10 ରୁ 15 ବର୍ଷ ପିଲାଙ୍କ ପାଇଁ 10 ml ଲେଖାଏଁ ଦିନରେ 2 ଥର ଜଳ ସହିତ ସେବନ କରିବା। ଏହାଦ୍ୱାରା ଗ୍ରହ ପୀଡ଼ା ଦୂରୀଭୂତ ହୁଏ। ଗ୍ରହ ରୋଗ ପୀଡ଼ା ଦୂରୀଭୂତ ହୁଏ। ଲାଇକ୍ଟେ କର, ସବସ୍କ୍ରାଇବ୍ଟେ କରନ୍ତୁ।